हेलो एवरीवन, जय जगन्नाथ। नमस्कार समस्त को। वेलकम टू टेक्निकल खटी। थंबनेल देखि तो आपण मैंने जानी सारे आम कड़े जाऊे। तो आपण मैंने भी चलतु मो सहित बुली जा मकर मेला। आम सांग मैंने 2 चकिया जान बाहरी गलु। ये जो जंगल टे देखुं यहाँ हूँ बंकाड़गड़ रिजर्व फॉरेस्ट। आपण मैंने सीनिक व्यू एंजॉय करने सहित किछटा फैक्ट ध्यान दे शुणु। ये जो बंकाड़ रिजर्व फॉरेस्ट ओडिशार खोर्धा एवं गंजाम जिलार सीमार रही। एटा केवल नेचुरल ब्यूटी नुहे बरং यार हिस्ट्रिकल इम्पोर्टान्स रही। जंगल मध्य बंकाड़गड़र भग्नावशेष रही जहाँ सप्तम शताब्दीर शैलव वंशर राजधानी थिला। एटा साड़िया डैम निकट एक पहाड़िया अंचल अवस्थित। तेणु आपण मैंने ये जगह को निहाती बुलायापी थे आसवे मुझे रिक्वेस्ट करुच्ची। सांग मैंने पचर आम आगे आगे चलीचु। फ्रेंड्स, आपण मैंने जानते कि मकर संक्रांति भारतर गोटे प्रमुख पर्व होते सत्वे यार साइंटिफिक इम्पोर्टेंस बहुत रही। अन्य पर्व चंद्र पंजिका उपर आधारित होता बेले मकर संक्रांति सूर्य पंजिका उपर आधारित। जेनेराली प्रत्येक वर्ष यह जनवरी 14 कि 15 पड़े। प्रत्येक पूजा पर्वपर्वाणी होम यज्ञ कराए। बहुत अनेक गुड़े गछ रही
ଏଇଟା ଗୋଟିଏ ରୋଷଘର ସହିତ କିଛି ଭଗ୍ନ ମୂର୍ତ୍ତି ଗୁଡ଼ିକ ମଧ୍ୟ ଏହି ଗୃହଟିରେ ରହିଛି। ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ଅଲରେଡ଼ି ମୋ ସାଙ୍ଗମାନେ ସେ ଭିତରେ ଯାଇ ମନ୍ଦିର ଦର୍ଶନ କରୁଛନ୍ତି। ଚାଲନ୍ତୁ ଯିବା। ମନ୍ଦିରର ଦ୍ୱାର ଦେଶରେ ଏକ ଶିଳାଲିପି ରହିଛି। ଚାଲନ୍ତୁ ବର୍ତ୍ତମାନ ଏଠାକୁ ଆସିଲେ ଏମିତି ଲାଗେ ଯେମିତି ଇତିହାସ ବହୁତ କିଛି କହୁଛି। ଅତ୍ୟନ୍ତ ସୁନ୍ଦର, ଶାନ୍ତ, ମନୋଲୋଭ ଏ ମନ୍ଦିରଟି। ଆମେ ଯିବା ସମୟରେ ମନ୍ଦିରଟି ବନ୍ଦ ଥିଲା। हर हर महादेव, हर हर महादेव, हर हर महादेव। ଏହି ମନ୍ଦିରଟି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସଂରକ୍ଷିତ ହେଇଥିବା ସତ୍ତ୍ୱେ ମଧ୍ୟ ଏଠାରେ ରକ୍ଷଣାବେକ୍ଷଣ କାମ ଏପରି ଅବସ୍ଥା ଆପଣ ଦେଖୁଛନ୍ତି। ତଥାପି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ରହିଛି ଏ ଐତିହାସିକ ଜାଗା ଦର୍ଶନ କରିବା ପାଇଁ। ଚାଲନ୍ତୁ ଏବେ ମନ୍ଦିର ଚାରିପଟେ ଟିକେ ପରିକ୍ରମା କରି ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ ସବୁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। माता पार्वती या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। अति सुंदर अति मनोरम এই ଦୃଶ୍ୟ। ପାହାଡ଼ର ପାଦଦେଶରେ ରହିଛି ଏହି ମନ୍ଦିରଟି। ଜୟ ଶୁକ୍ଲେଶ୍ୱର ମହାଦେବ। କାର୍ତ୍ତିକ ଭଗବାନଙ୍କର ପାର୍ଶ୍ୱ ଦେବତା। କାର୍ତ୍ତିକ ଭଗବାନଙ୍କର ମନ୍ଦିର ପରେ ଏବେ ପାର୍ଶ୍ୱ ଦେବତା ରହିଛନ୍ତି ବିଘ୍ନହର୍ତ୍ତା ଗଜାନନ ପ୍ରଭୁ ଗଣେଶ। ओम एकदन्ताय विद्महे वक्रतुण्डाय धीमहि तन्नो बुद्धि प्रचोदयात्। ओम गणेशाय नमः, गणेशाय नमः, गणेशाय नमः। प्रभु ମନ୍ଦିରଟି ଅତି ସୁନ୍ଦର ଏବଂ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ମନ୍ଦିର ଚାରିପାଖେ ବୁଲିଲା ପରେ ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ମା ବିରଜାଙ୍କ ପୀଠ ଆଡ଼କୁ ଅଗ୍ରସର ହେବା। ଆମେ ଆସି ଏବେ ପହଞ୍ଚି ଯାଇଛେ ମା ବିରଜାଙ୍କ ପୀଠରେ, ଯେଉଁଠି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମକର ସଂକ୍ରାନ୍ତିର ମେଳା ବହୁତ ଧୁମଧାମରେ ପାଳନ କରାଯାଏ। ଏକ ଐତିହାସିକ ଏବଂ ବହୁତ ପୁରୁଣା କାଳରୁ ହୋଇ ଆସୁଥିବା ମେଳା। ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ରହିଛି। ଏଠି ମନ୍ଦିର ସମ୍ମୁଖରେ ଦୀପ ଲଗାଇ ନଡ଼ିଆ କଦଳୀ ପୂଜା କରାଯାଏ। ଜୟ ମା ବିରଜାଙ୍କ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା ମାଙ୍କର। ମୋ ସାଙ୍ଗମାନେ ଆଗରେ ଚାଲିଛନ୍ତି, ମୁଁ ମଧ୍ୟ ପଛରେ ଚାଲିଛି। ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବହୁତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ରହିଛି। ମନ୍ଦିର ଆର ବର୍ଷରେ ରହିଛି ଏକ ମହାଦେବ ମନ୍ଦିର। ଚାଲନ୍ତୁ ପ୍ରଥମେ ଦର୍ଶନ କରିବା ମା ବିରଜାଙ୍କୁ। ଏଠାରେ ପୂଜା କରିବା ପାଇଁ ଟିକେଟ୍ର ବ୍ୟବସ୍ଥା ରହିଛି। ଆପଣ ଟିକେଟ୍ କରି ପୂଜା କରିବା ପାଇଁ ଯିବେ। ଅନ୍ୟ ଦିନମାନଙ୍କରେ ଟିକେଟ୍ର ବ୍ୟବସ୍ଥା ରହିନଥାଏ, କିନ୍ତୁ
ପର୍ବପର୍ବାଣି ତଥା ମେଳାମାନଙ୍କରେ ଏହି ଟିକେଟ୍ର ବ୍ୟବସ୍ଥାଟି ରହିଥାଏ। ମନ୍ଦିର ଡେଭଲପମେଣ୍ଟ କାମ ପାଇଁ ଛୋଟ ଟିକେଟ୍ଟେ କରି ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ ମନ୍ଦିରରେ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ମାଙ୍କର ଅତି ସୁନ୍ଦର ରୂପ ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ମାଙ୍କ ମନ୍ଦିରରେ ପାର୍ଶ୍ୱ ଦେବୀମାନଙ୍କୁ ମଧ୍ୟ ପୂଜା କରାଯାଏ। ମନ୍ଦିରର ପଛ ପାର୍ଶ୍ୱରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଏହି ଦିନ ନିଜ ପୁଅ ଶନିଦେବଙ୍କୁ ଭେଟନ୍ତି, ଯାହା କ୍ଷମା ଏବଂ ସମ୍ପର୍କର ପ୍ରତୀକ ଅଟେ। ମହାଭାରତରେ ଭୀଷ୍ମ ପିତାମହ ଉତ୍ତରାୟଣ ଆସିବା ପରେ ଦେହ ତ୍ୟାଗ କରିଥିଲେ ଏବଂ ଗୃହକୁ ମୁଖ୍ୟ ପାଇଁ ଶୁଭସୀମା ବନାଯାଏ। କଣ୍ଠେଶ୍ୱର ପଞ୍ଚମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ ପ୍ରଭୁ। ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ଭଳି ଏଠାରେ ମଧ୍ୟ ଏକ ମେଳା ପଡ଼ିଥାଏ, ଯେଉଁଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଓ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି। ଏଠି ମଧ୍ୟ ଦୃଶ୍ୟଟି ଦେଖୁଛନ୍ତି ଆପଣ ଭିଡ଼ିଓରେ, ଗେମ୍ ଏଇଟା ନ ରହିବ କେମିତି ହେବ। ବିଭିନ୍ନ ପ୍ରକାର ଖେଳନା କଣ୍ଢେଇ, ବିଭିନ୍ନ ପ୍ରକାର ପୋଷାକ ମା'ମାନେ କିଣୁଛନ୍ତି। ଓ ଦେଖନ୍ତୁ ମୋ ସାଙ୍ଗ ପିଲାବେଳର ସ୍ମୃତି ମନେ ପକାଇଲା। ଚାଟ୍ ଏବଂ ମାଉସୀ ମଉସା ପାମ୍ପଡ଼ ବିକ୍ରି କରୁଛନ୍ତି। ଆମେମାନେ ମଧ୍ୟ ଏଠି ପାମ୍ପଡ଼ ଖାଇଥିଲୁ ଏବଂ ପିଲାବେଳର କିଛି ମେମୋରି ମନେ ପକାଇଥିଲୁ। ବିଭିନ୍ନ ପ୍ରକାର ଲୁହା ଜିନିଷ ତଥା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ଏଠି ବିକ୍ରି ହେଉଛି। ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରୁଥିବେ ବୋଲି ଆଶା କରୁଛି। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଭାରତୀୟ କୃଷକମାନଙ୍କର ମଧ୍ୟ ପର୍ବ। ଏହା ଫସଲ କାଟିବା ସମୟ ହୋଇଥାଏ। କୃଷକମାନେ ସୂର୍ଯ୍ୟ, ପୃଥିବୀ ଓ ପ୍ରକୃତିକୁ ଧନ୍ୟବାଦ ଜଣାନ୍ତି। ନୂଆ ଧାନ, ନୂଆ ଚାଉଳ, ନୂଆ ଖଜୁରୀ ଏବଂ ରାଶିର ମଧ୍ୟ ବ୍ୟବହାର ହୁଏ। ସେଥିପାଇଁ ଏହାକୁ କଟଣୀ ପର୍ବ ମଧ୍ୟ କୁହାଯାଏ। ସାଙ୍ଗମାନେ ମୋର ବିଭିନ୍ନ ପ୍ରକାର ଦୋକାନ ଏବଂ ଷ୍ଟଲ୍ ବୁଲି ଦେଖୁଛନ୍ତି। ସ୍ପେଶାଲ ଖୁଆ ଲସି, କୋଉଠି ଛେନାପଣା, ଆଖୁ ରସ, ବିଭିନ୍ନ ପ୍ରକାର ଖେଳନା କଣ୍ଢେଇ, ପ୍ଲାଷ୍ଟିକ ଜିନିଷ, ହରେକମାଲ, ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ମିଳୁଛି। ଆପଣମାନେ ଜାଣନ୍ତି କି ଏହି ମକର ସଂକ୍ରାନ୍ତି ପର୍ବକୁ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଯଥା ତାମିଲନାଡୁରେ ଏହାକୁ ପୋଙ୍ଗଲ, ଗୁଜରାଟରେ ଏହାକୁ ଉତ୍ତରାୟଣ, ଆସାମରେ ମାଘ ବିହୁ, ପଞ୍ଜାବରେ ଲୋହଡ଼ି ଏବଂ ଖିଚଡ଼ି ପର୍ବ ବୋଲି ଉତ୍ତରପ୍ରଦେଶରେ କୁହାଯାଏ।
ଏବଂ ଆମ ଓଡ଼ିଶାର ମକର ସଂକ୍ରାନ୍ତି। ଦେଖନ୍ତୁ ଏଠି ମୋ ସାଙ୍ଗ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଆସିଯାଇଛନ୍ତି। ଏଠି ସେ ମଞ୍ଚୁରିଆନ୍ ପ୍ରିପେୟାର କରୁଛନ୍ତି। ମେଳାକୁ ଆସିବେ ପୁଣି ନୁଡ଼ଲ୍ସ, ମଞ୍ଚୁରିଆନ୍, ଚାଟ୍ ଏଗୁଡ଼ାକ ନ ରହିଲେ ଯେମିତି ମେଳା ଅଧୁରା ଲାଗେ। ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଖୋଲାଯାଇଛି। ଭାଇ ଜଣକ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ମଞ୍ଚୁରିଆନ୍ ପ୍ରସ୍ତୁତ ହୋଇଗଲା। ଗରମା ଗରମ ସର୍ଭ କରିବେ। ଏବଂ ମେଳାରେ ଆସି ଫାଷ୍ଟଫୁଡ଼୍ ନ ଖାଇଲେ ମେଳା ଯେମିତି ଅଧୁରା ରହିବେ। ବିଭିନ୍ନ ପ୍ରକାର ବାଉଁଶରେ ପ୍ରସ୍ତୁତ ହୋଇଥିବା ଜିନିଷ ବିକ୍ରି ହେଉଛି ଏବଂ ଲୋକମାନେ ମଧ୍ୟ କିଣା ବିକାରେ ବ୍ୟସ୍ତ ଅଛନ୍ତି। ପ୍ରାୟ ମେଳାଟି ବୁଲି ସାରିବା ପରେ ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବା ପାଇଁ ଫେରୁଛୁ ଏବଂ ଫେରିବା ପରେ ସାନସିରେ ଗ୍ରାମର ପାଖାପାଖି ପଡ଼ୁଛି ମା ଭାଇଜଣଙ୍କ ମନ୍ଦିର। ସେ ମଧ୍ୟ ଏକ ମେଳାର ଆୟୋଜନ କରାଯାଇଥିଲା, ଯେଉଁଠି ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହିଛି। ସେଠି ନାଟକର ପରିବେଷଣ ହେଉଥିଲା, ଯେଉଁଠି ଆମେ କିଛି ସମୟ ଅତିବାହିତ କଲୁ ଏବଂ ସେଠି ମଧ୍ୟ ମା ବାଇଧର ମନ୍ଦିର ପରିଦର୍ଶନ କଲୁ। ମାଙ୍କର ଆଶୀର୍ବାଦ ନେଇ ଘରକୁ ଫେରିଲୁ। ଆଶା କରୁଛି ଆପଣ ମଧ୍ୟ ଏ ଭିଡ଼ିଓଟି ଏନ୍ଜୟ କରିଥିବେ ଏବଂ ଆପଣ ବହୁତ କିଛି ହ୍ୟାକ୍ ମଧ୍ୟ ଶିଖିଥିବେ। ତେଣୁ ଭିଡ଼ିଓଟିକୁ ଏଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।